ଆମେ ଟୁଆଁ ଟୁଇଁ ଆଜି ବାହାରି ପଡ଼ିଲୁ ମନାଲିର ମଲ୍ ରୋଡ ଏକ୍ସପ୍ଲୋର କରିବା ପାଇଁ। ବାଟରେ ଗଲାବେଳେ ଦେଖିଲୁ ଯେ ମିଠା ପାନ ବିକ୍ରି ହଉଛି, ତ ସେଥିପାଇଁ ଗୋଟେ ମିଠା ପାନ ମୁଁ ମଗେଇଥିଲି। ଏକା ଏଡେ ବଡ ପାନକୁ ଖାଇ ପାରିଲିନି ବୋଲି ମୋ ଭାଗରୁ ମଧ୍ୟ ସ୍ୱାମୀଙ୍କୁ ଟିକିଏ ଦେଲି। ମନାଲିର ମଲ୍ ରୋଡଟି, ସାଙ୍ଗମାନେ, ପୁରା ଆମ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଭଳିଆ। ଭିଡ ଥାଏ ସତ, କିନ୍ତୁ ଜିନିଷ ନୁହେଁ ଏଠି ଶସ୍ତା, କିନ୍ତୁ ଭେରାଇଟିର ଅପସନ ଯେ ବହୁତ ଅଧିକା ଥିଲା। ସେଥିପାଇଁ ମୁଁ ମୋ ପାଇଁ ଗୋଟେ ଜ୍ୟାକେଟଟେ କିଣି ଦେଇଥିଲି। ମନ ଖୁସି ତ ମୋର ବହୁତ ଥିଲା। ସେଇ ଖୁସିରେ ସ୍ୱାମୀଙ୍କୁ କହି ମୋମୋ ଗୋଟେ ପ୍ଲେଟ ଆଗ ଖିଆଗଲା। ମନାଲି ଆସିବା ଆଗରୁ ସ୍ୱାମୀଙ୍କୁ କହି କହି ଆସିଥିଲି ଯେ ଦେଖ, ମତେ ସେଠାକାର ଡିସ୍ ସିଡୁ ଖୁଆଇବ। ମୋ କଥା ରକ୍ଷା କରି ଗୋଟେ ସିଡୁ ଅର୍ଡର କରାଗଲା। ସାଙ୍ଗମାନେ, ସତ କହିବି ତ, ଏଇଟା ଆମ ଓଡିଶାର ମଣ୍ଡା ପିଠା ଭଳି ଲାଗିଲା। ଛଣା ଛଣି ଦେଖିଲେ ତ ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରେନି, ସେଥିପାଇଁ ପାଳଙ୍ଗ ପକୁଡି ଟିକେ ସେଠି ଖିଆଗଲା। ସବୁ ଖାଇ ସାରିଲା ପରେ ମୋ ମନ କଣ ବୁଝିଲା, ଯାଇକି ଅଟକି ଗଲେ ଗୋଟେ ଆଇସ୍କ୍ରିମ ଦୋକାନ ପାଖରେ। ନକରି ଡେରି, ମୋ ଫେଭରେଟ ଫ୍ଲେଭର ଆଇସ୍କ୍ରିମ ଟିକୁ ଆଣିଲି ଭାରି। ଏତେ ସାରା ଜିନିଷ ଖାଇ ସାରିଲା ପରେ ମନ ହେଇଯାଇଥିଲା ଶାନ୍ତି। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ନିହାତି।